ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେବଭୂମି ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି। 6 ବର୍ଷ ପରେ ପୁଣି ଥରେ ଚାରିଧାମ ଯାତ୍ରା କରିଛନ୍ତି। ଆଜି କେଦାରନାଥ ଧାମରେ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି ନରେନ୍ଦ୍ର ମୋଦି। ଭଗବାନ ଶିବଙ୍କ ନିକଟରେ ରୁଦ୍ରାଭିଷେକ କରିବା ସହ 3 ଘଣ୍ଟା କେଦାରନାଥରେ ରହିବେ। ଏହାସହ କେଦାରନାଥ ରୋପୱେର ପରିଯୋଜନାର ଶିଳାନ୍ୟାସ କରିବେ। ଏହାପରେ ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କେଦାରନାଥ ପୁନଃନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଉତ୍ତରାଖଣ୍ଡ ବିକାଶରେ ଏକ ମାଇଲ ଖୁଣ୍ଟ ହେବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।